ଏ ଦୁନିଆରେ ନିନ୍ଦା କରିଥିବା ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବା ଉଚିତ କାରଣ ସେମାନଙ୍କ ଠାରୁ ନିନ୍ଦା କଥା ଗୁଡ଼ାକ ଶୁଣିବାକୁ ପଡ଼ିଥାଏ। ଆଜି ମୁଁ ଏମିତି ଗୋଟାଏ ମଣିଷ ଯେ ମୋ ଭାଗ୍ୟକୁ ନେଇ ମୋ ନିଜେ ଚାଲୁଛି କିନ୍ତୁ ଭାବୁଛି ପାରୁଛି ପୁରାତନ ଯୁଗର କର୍ମ କରି ଖୋଜି ଚାଲିଛି ମୋର ନିଜ ଠିକଣାକୁ ମୁଁ ଖୋଜି ଚାଲିଛି ନିଜ ଠିକଣାକୁ। ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ। ଆପଣ ଆଜି ସତ୍ୟ ବାବା ପ୍ରଣାମ ଗ୍ରହଣ କରନ୍ତୁ। ଏ ଅଧୀନ ଅଧମ କାଳିଦାସର ରୋଷେଇ ଏ ଅଧୀନ ଅଧମ କାଳିଦାସର ନାରାୟଣ ନାରାୟଣ ନାରାୟଣ। ବାବା ନିର୍ଭୟରେ ଚାଲିବାକୁ ହେଲେ ନିଜକୁ ସ୍ୱଚ୍ଛ ଆଉ ପବିତ୍ର ହେବାକୁ ପଡ଼ିବ। ଆଉ ନିଜର ପାଦ ଚାଲିବାକୁ ହେଲେ ଆଗ ରାଗ ଅହଙ୍କାରକୁ ଦୂରେଇବାକୁ ପଡ଼ିବ। ଶତ୍ରୁକୁ ପରାଜୟ କଲେ ସବୁଦିନ ପାଇଁ ନିର୍ଭୟରେ ରହିବେ ସାରା ସଂସାରୀ। ନାରାୟଣ ନାରାୟଣ। ନାହିଁ ମନେ ମୋର ଲୋଭ ମୋ ମାୟା କ୍ରୋଧ ତଥାପି ନ ଶୁଣନ୍ତି ମୋହରି ଡାକ ସେ ପ୍ରଭୁ ନାରାୟଣ। କିପରି ମୁଁ ଡାକିବି ତାଙ୍କୁ ମତେ ତାହା ଦିଅନ୍ତୁ ବତାଇ ଦେବଛି ମତେ ତମେ ତାହା ଦିଅନ୍ତୁ ବତାଇ। କାଳିଦାସ ମୋ ମାୟା ମତେ ଅବଚାର କାହୁଁ ଜାଣିବେ ନାର ସାର। ବାବା ମୋହର କଥାକୁ କରିନ ବିଶ୍ୱାସ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ପଥର ଦେହରେ ଲଗାଇଲେ ଚନ୍ଦନ ସିନ୍ଦୁର ନିଶ୍ଚୟ ସାହାଯ୍ୟ ଦେବି ସାହାଯ୍ୟ। ନାରାୟଣ ନାରାୟଣ। ଡାକିବି ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଡାକିବି ସେଇ ମାତା ଶାରଦା ଦେବୀଙ୍କୁ। କିନ୍ତୁ ଦେଖଛି ମତେ ଥରୁଟେ ମାତାଙ୍କ ମାର୍ଗଦର୍ଶନ କରାଇ ଦିଅ ସେଇ ମତେ ଥରୁଟେ ସେଇ ମାତାଙ୍କ ମାର୍ଗଦର୍ଶନ କରାଇ ଦିଅ। ଅନ୍ତର ତଳର ଶୁଦ୍ଧ ଚିତେ ମାତାଙ୍କର ମନ୍ତ୍ର। ନାରାୟଣ ନାରାୟଣ ନାରାୟଣ। ନିଶ୍ଚୟ ଲେଖିବି ସେଇ ମାତା ଶାରଦା ଦେବୀଙ୍କର ମହାମନ୍ତ୍ର। ନାରାୟଣ ନାରାୟଣ ନାରାୟଣ। प्रभु मधुसूदनकर महामंत्र डाकिबी गोसाई ए पिंडर प्राण थमा पर्यंत
कालिदास सदा सर्वदा गायन करिबी सेई माता शारदा देवींकर महामंत्रକୁ बाबा कालिदास गोसेई ये वर्षर वाक्य केवे नहीं अन्यथा गोसेई मोहर वाक्य को करिन विश्वास प्रभुंकर महामंत्र को करिन गायन पारभु बाबा ए लोभ मोह माया कुहेटी का संसार बोलছে बाबा एबे आसुची बाबा आसुची मोर प्रणाम ग्रहण करतु गोसेई मोर प्रणाम ग्रहण कर नारायण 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 निश्चय देखिबी ए विदर प्राण थिबा पर्यंत सदा सर्वदा गायन करुथेबी सेई माता शारदा देवींकर महामंत्रକୁ श्री मधुसूदनकर महामंत्रକୁ डाकिबी निश्चय डाकिबी सेई शारदा देवीଙ୍କୁ निश्चय डाकिबी सेई माता शारदा देवी ओम माता शारदा देवी नमः ओम माता शारदा देवी नमः ओम माता शारदा देवी नमः ओम प्रभु श्री मधुसूदन नमः पुत्र कालिदास आखि खोल दुखित मु तो दंडानी उठ ଆପଣ ଆସିଛନ୍ତି ମା ଆପଣ ଆସିଛନ୍ତି ପ୍ରଣାମ ଗ୍ରହଣ କରନ୍ତୁ ଏ ଅଧୀନ ଅଧମ କାଳିଦାସର ମା ଏ ଅଧୀନ ଅଧମ କାଳିଦାସର उठ कालिदास शुणी तोर हृदय वेदना न पारि सहे करी अंतर मोहर ମା आसिकी तते देई न विपद आशीर्वाद विपद उसाची तो ही ମା कालिदास କେତେ ଦୁଃଖ ସହିବି ମା ମୋ ଦୁଃଖର କ'ଣ ଅନ୍ତିମ ଦିବସ ନାହିଁ ମା ମୋ ଦୁଃଖର କ'ଣ ଅନ୍ତିମ ଦିବସ ନାହିଁ ଆପଣ ଆସିଛନ୍ତି ଠାକୁରେ ମୋର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ ମୋର ପ୍ରଣାମ ଗ୍ରହଣ କରନ୍ତୁ कर्म करी जा फल पाई प्रणीत अवश्य भुंजाई प्रभु आगे कर्म को कुपथारु विचुक्त करा प्रभु पाइब तुम्हें उचित मार्ग प्रभु नते ए धर्म दुनिया रे तुमर कांदी कांदी लुह सरीबनी प्रभु कि दिन सरीबनी प्रभु कालिदास नहीं प्रभु नहीं एते बड़ विपद मो मथारे दियो नहीं प्रभु कालिदास ମୁଁ ସହିପାରିବିନି ପ୍ରଭୁ ମୁଁ ତ ବେତାରେ କହି ବୁଲୁଛି ଦୁନିଆ ଦାଣ୍ଡରେ कालिदास ଠାକୁରେ ମୋତେ ଏତିକି ଆଶୀର୍ବାଦ କରନ୍ତୁ ଠାକୁରେ कालिदास ମୋ ଦୁଃଖର ଅନ୍ତିମ ଦିବସକୁ ତୁମେ ସମାପ୍ତ କର ଠାକୁରେ कालिदास ତୁମେ ସମାପ୍ତ କର कालिदास ଠାକୁରେ कालिदास धरा धर्मार पथा कालिदास
माया मोह ए मत पूरा पाप धर्म हुए विचारा न भोई कातर चित्त भय कर न भोई कातर चित्त भय इतिहास नाम पवनित कालिदास महामंत्र ग्रंथर सारा पाए दिए मोर संसार पाप क्षय हुई तारा बसे जाई मोबाइल घर मोर पाद चिंती ब्रजरा जनी मोर पाद चिंती ब्रजरा जनी चलू थाए परा धर्मर पथ कालिदास रे ନାହିଁ ମନେ ମୋର ଲୋଭ ମୋହ ମାୟା କ୍ରୋଧ ମୁଁ ଏତିକି ଠାକୁରେ ଆପଣଙ୍କର ମହାମନ୍ତ୍ର ସହ ମାତା ଶାରଦା ଦେବୀଙ୍କର ମହାମନ୍ତ୍ରକୁ ଗାୟନ କରିବି ଏ ସାରା ସଂସାରରେ ଠାକୁରେ ପ୍ରଭୁ କାଳିଦାସ ମୋତେ ଏତିକି ଆଶୀର୍ବାଦ କରନ୍ତୁ ଠାକୁରେ ଯେପରି ମୂର୍ଖ କାଳିଦାସରୁ ମହାପଣ୍ଡିତ କାଳିଦାସ ରୂପେ ଏ ସଂସାରରେ ହୋଇବ ବର୍ଣ୍ଣିତ ସଦା ସର୍ବଦା ଗାୟନ କରୁଥିବି ତୁମ୍ଭରି ନାମକୁ ତୁମ୍ଭରି ନାମକୁ ଆଉ ମାତା ଶାରଦା ଦେବୀଙ୍କର ମହାମନ୍ତ୍ରକୁ ସଦା ସର୍ବଦା ମୁଁ ତୁମ୍ଭରେ ଗାୟନ କରୁଥିବି ମୋତେ ଏତିକି ଆଶୀର୍ବାଦ କରନ୍ତୁ ଠାକୁରେ ମୋତେ ତୁମେ ଏତିକି ଆଶୀର୍ବାଦ କରନ୍ତୁ କାଳିଦାସ धर्म न्याय पथिक जे पाई थाए मुहर दर्शन शारदा नजे कांदी कांदी सरे तार दिन चलो शारदा जीवा उदय निरजे फिर मणि चंद्र को देई संत उड़ाइवा अंबर विजय रथ जा तेरे चरण की अच्छा शारदा चलो